ଏତେ ବେଳେ କେ ରାତିକୁ ଆଇଛି ମୁଁ ବଜାର ଟଙ୍କା ମତେ କହୁଛି ମଉସା ମତେ ଭାଇ ଡାକିବୁ ନହେଲେ ବାବୁ ଡାକିବୁ। ଆରେ ରଘୁଆ ମୋର ଆଉ ଗୋଟା ସୂତ୍ର ମନେ ପଡ଼ିଲାଣି ଶୁଣିବୁ କିରେ? କହୁନ ଶୁଣି ପାରିବୁ ତ? ହଁ ହଁ ସବୁ ଏଇଠିକି ଆଇଠିକି ମୋର ଯେତେବେଳେ ସେ ମାଡ଼ କଥା ତତେ କହୁନଥିଲି ସେ ମାଡ଼ର ବ୍ୟଥା ଯେମିତି ମୋର ଟିକେ କମିଛି ପୁଣି ଭାଲିରେ ପାରୁଛୁ ମଉସା କି ବେପାର କରିବ ମଉସା ସେଟା କଣଟା ମଉସା କେମିତି? ଆରେ ଏକ ଦିନ ଆମେ କଲିକତା চলে গেল 2-4 বস্তা চুড়ি নিয়ে আসলো আর তারপরে ମୁଁ ଭାବିଲି ଯାଉଛି ବୁଲି ବୁଲିକି ଚଳିଏ ପାର କରିବି ଆଉ ହେଇ କାନ୍ଧରେ ଦିଟା ବେଗ ପୁରାଇଲି ମୁଁ ବି ଟେକିଲି ଚାଲିଲି ଆଉ ବୁଲି ବୁଲିକି କରିବି ମୁଁ ଚଳିଏ ପାର କରିବି ମୁଁ ଚଳିଏ ପାର ରାତିରେ ଶୋଇଛି ମୋ ପାଖରେ ଶୋଇଥିଲା ମୁଁ ପୁରା ଭଲ ନିଦ୍ରାରେ ଯେମିତି